ମୁଁ ଆପଣଙ୍କର ସୁଦେଶ ନା ୱେଲକମ୍ କରୁଛି ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ସ୍ପେଶାଲ ଭିଡ଼ିଓକୁ। ଏଇଟା ମୋର ବହୁତ କ୍ଲୋଜ୍ ଭିଡ଼ିଓ। ଏ ଭିଡ଼ିଓଟା ଅଲରେଡ଼ି ମୁଁ ହିନ୍ଦୀରେ ଅପଲୋଡ଼ କରିଛି କି ବହୁତ ଦିନ ହେଲାଣି ଏଇଟା ଅପଲୋଡ଼ କରିବାରେ, ବଟ୍ ମୁଁ ଭାବିଲି ମୋର ଓଡ଼ିଆ ସାଙ୍ଗମାନଙ୍କୁ ଦେଖେଇବି ଏ ଭିଡ଼ିଓଟା, ବିକଜ୍ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବର ଜିନିଷ। ତ ଆଗକୁ ଦେଖନ୍ତୁ ମୁଁ କ'ଣ ଦେଖେଇବାକୁ ଯାଉଛି, ବହୁତ ସ୍ପେଶାଲ ଜିନିଷ ମୁଁ ଦେଖେଇବାକୁ ଯାଉଛି, ଦେଖନ୍ତୁ ମୋ ସାଙ୍ଗରେ। ଆକୁ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ମୁଁ ଆସିଛି ହାଇଦ୍ରାବାଦର ଜଗନ୍ନାଥ ମନ୍ଦିରକୁ। ମୁଁ ଏଠି ପ୍ରାୟ ଆସେ, ଏତେ ସୁନ୍ଦର ମନ୍ଦିର ଏଇଟା, ଏତେ ସୁନ୍ଦର ଲାଗେ ଏଠି ଆସିକି। ସକାଳୁ ସକାଳୁ ସୁନ୍ଦର ଏଠି ପବନ ବୋହେ, ଆଉ ଏଠି ବସିଲା ବେଳକୁ ନିଜକୁ ଏତେ ଭଲ ଲାଗେ। ଏଇ ହାଇଦ୍ରାବାଦର ଓଡ଼ିଆ କମିଟି ଯେଉଁ ଅଛି ସେଇଟା ଏଠି ବନେଇଛନ୍ତି। ଏଠି ହାଇଦ୍ରାବାଦ ବଞ୍ଜାରା ହିଲ୍ସରେ ଏଇ ମନ୍ଦିରଟା ଅଛି। ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଏଠି ପବନ ବୋହେ। ଏଠି ଦେଖିବେ ଆପଣ ମୁଁ ଆକାଶ ଆଉ ଆଦିଙ୍କ ସାଙ୍ଗରେ ଆସିଛି ବୁଲିବାକୁ। ଆମେ ଏତେ ବହୁତ ଭଲ କଥା ଏଠି ମୋତେ ଲାଗେ କି ଏଠି ବହୁତ ସଫା ସୁତୁରା ରଖିଥାନ୍ତି ମନ୍ଦିରକୁ, ସବୁବେଳେ ଏଠି ପୋଛାପୋଛି ଚାଲିଥାଏ। ଦେଖନ୍ତୁ କେତେ ସୁନ୍ଦର ଏଠି ଆର୍ଟ ବନା ହେଇଛି, ପୁରା ମନ୍ଦିରର ଚାରିପାଖରେ ଏମିତି ବନା ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗେ, ବହୁତ କଲରଫୁଲ୍ ଲାଗେ ଏକୁ ଦେଖିଲେ, ଏତେ ପିସ୍ଫୁଲ୍ ଲାଗେ ନା। ଏଠି ସକାଳୁ ସକାଳୁ ଆସିକି ବସିଲେ ବହୁତ ଭଲ ଲାଗେ, ଭଲରେ ଦର୍ଶନ କରିନିଅନ୍ତୁ ଆପଣ ବି। ଭଗବାନ ଆପଣଙ୍କୁ ବି ସବୁ ମନୋକାମନା ଆପଣଙ୍କର ଯାହା ବି ଅଛି ପୂରଣ କରନ୍ତୁ, ସବୁବେଳେ ଆପଣ ଖୁସିରେ ରୁହନ୍ତୁ, ଏତିକି ଆଶା ଆମର ବି, ଆଉ ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।